ବୈଶାଖ ଅମାବାସ୍ୟା ମାହାଙ୍ଗା ସୌରଭ ଓଡ଼ିଶା ଗୌରବ ବୈଷ୍ଣବ ପାଣିକ 69ତମ ପୁଣ୍ୟତିଥି। ଏହି ଦିବସକୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା। ଆମେ ଓଡ଼ିଆ ଆଉ ମାହାଙ୍ଗା ଅଞ୍ଚଳର ଲୋକ, ତେଣୁ ଆମେ ତାଙ୍କୁ ନେଇ ଗର୍ବିତ। ସେ ମାହାଙ୍ଗାର ଗର୍ବ, ତେଣୁ ସମସ୍ତେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତାଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି। କାହିଁକିନା ତାଙ୍କ ଗୀତିନାଟ୍ୟ ଭଳି ଆଉ କେହି ଗୀତିନାଟ୍ୟ ରଚନା କରିନାହାନ୍ତି କି ସେତେ ସୁନ୍ଦର ମଧ୍ୟ ହେଇନାହିଁ। ତେଣୁ ତାଙ୍କର ଯେହେତୁ ଆଜି ପୁଣ୍ୟତିଥି, ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା କବିତାରେ। ଗଣକବି ବୈଷ୍ଣବ ପାଣି। ପୁଣ୍ୟ ମାହାଙ୍ଗା ମାଟିରେ କୋଠ ପଦା ଗାଁଠାରେ ଜନ୍ମିଲେ ବ୍ରାହ୍ମଣ ଘରେ ଏକ ସନ୍ତାନ। ତାଙ୍କ ପିତା ସୁଦର୍ଶନ, ମାତା ଚାନ୍ଦ ଦେବୀ ଜାଣ। ପୁତ୍ରଟିର ନାମ ଦେଲେ ଯେ ଶତ୍ରୁଘ୍ନ। ସେ ବାଲ୍ୟରୁ ରୁଗ୍ଣ ହୋଇଲେ, ଏଣୁ ପିତା ମାତା ତାଙ୍କୁ ବୈଷ୍ଣବ କଲେ। ଜନ୍ମଦିନ ଠାରୁ ସେଇ ବୈଷ୍ଣବ ନାମ ବୋଲାଇ, ଦାରିଦ୍ର୍ୟ ଭିତରେ ରହି କଲେ ସଂଗ୍ରାମ। ରଘୁନାଥ ଜୀଉ ମଠେ ମାଳା ଗୁନ୍ଥିବା ନିମନ୍ତେ, ରହି କଲେ ସେ ଗାଇଜ ଗୁଆଳ କାମ। ମହନ୍ତଙ୍କ ଯାତ୍ରା ଦଳରେ କଲେ ଅଭିନୟ ଗୋଟି ପୁଅ ଭାବରେ। ମଇ ବିଦ୍ୟାଳୟେ ସେହି ଛାତ୍ରାବାସର ରୋଷେଇ କରିବା ନିମନ୍ତେ ଗଲେ ନିଯୁକ୍ତି ପାଇ। ବିଦ୍ୟାଳୟରେ ପଢ଼ିଲେ ପୁରାଣ ଶାସ୍ତ୍ର ଜାଣିଲେ, ଜ୍ଞାନାର୍ଜନ କରିବାକୁ ହେଲେ ଆଗ୍ରହୀ। ଚୁଲି ମୁଣ୍ଡ ଆଲୁଅ ତାଙ୍କୁ ସହାୟତା କଲା ଯେ ପାଠ ପଢ଼ିବାକୁ। ଅଭାବେ ପଢ଼ାରେ ଡୋରି ବାନ୍ଧି କଲେ ସେ ଚାକିରି, ଯାଇ ନୃତାଙ୍ଗ ଜଳସେଚନ ବିଭାଗେ। ବିଭାଗୀୟ ଯନ୍ତ୍ରୀ ଘରେ ଗୃହ ଶିକ୍ଷକ ଭାବରେ, ପଢ଼ାଇଲେ ପାଠ ଯାଇ ମନ ଆବେଗେ। ମାସିକ ବେତନ ପାଇଲେ, ଏହିପରି କିଛି କାଳ କଟାଇ ଦେଲେ। ଚାକିରି ସେ ଛାଡ଼ି ଦେଇ ପାଲା ଗାୟକଟି ହୋଇ, ଆରମ୍ଭିଲେ କବି ପ୍ରତିଭାର ସୋପାନ। ଗଭୀର ଅଧ୍ୟବସାୟ ଫଳେ ମିଳିଲା ଅଭୟ, ବିନୋଦ ବିହାରୀ ଠାକୁରଙ୍କ ସେ ଦାନ। କୃପା ବଳେ ହେଲେ ପ୍ରସିଦ୍ଧ, ପ୍ରଥମେ ଗୀତି ନାଟ୍ୟ ମେଘନାଦ ବଧ। ତାପର ସେ ରଙ୍ଗ ସଭା ଧୁବ ଚରିତ୍ର ଗରିମା, ଦାନବୀର ହରିଶ୍ଚନ୍ଦ୍ର ରାବଣ ବଧ। ବ୍ରଜଲୀଳା ଦକ୍ଷ ଯଜ୍ଞ ନିଷାଦର ହରିପଦ, ପ୍ରହ୍ଲାଦ ଚରିତ୍ର ଆଉ କର୍ଣ୍ଣ ବଧ। ଭକ୍ତବୀର ସୁଧନ୍ୟାସହ ଭକ୍ତ ସୁଦାମା ନାଟ୍ୟ ଗୀତାଭିନୟ। ଛାନ୍ଦ କିଶୋରୀ ବିଳାପ ଯେ ଭାଗବତ ମାହାତ୍ମ୍ୟ, ଶକୁନ୍ତଳା କାବ୍ୟ ଆଦି ସୃଷ୍ଟି ବହୁତ। ଭଜନ ଜଣାଣ ମାନ ମଙ୍ଗଳ ଗୀତି କୀର୍ତ୍ତନ, ଚଉତିଶା ଛାନ୍ଦ ଓ ମାଳିକା ମହାତ୍ମ୍ୟ। କବିତା ମାନ ଲେଖି ସେହି ଉପନ୍ୟାସ, ଦୁଃଖିନୀ ଗୋବର ଗୋଟେଇ। ଅପେରା ଦଳ ଗଢ଼ିଲେ, ନିଜେ ଅଭିନୟ କଲେ, ନିର୍ଦ୍ଦେଶନା ଦେଲେ ପୁଣି ଲେଖାକୁ ଚାହିଁ। ସମାଜ ଜୀବନ ପ୍ରତି ରଖିଲେ ସଦା ସେ ଦୃଷ୍ଟି, ସରଳ ଗାଉଁଲି ଭାଷା ସେ ଭରି ଦେଇ। ଯାହା ଶ୍ରୁତି ମଧୁର ଥିଲା, ସୁଆଙ୍ଗ ପୁଣି ଦର୍ଶନ ମନ ମୋହିଲା। ସ୍ୱାଭିମାନୀ ଥିଲେ ସେହି ଗାନ୍ଧୀଙ୍କ ଆହ୍ୱାନ ପାଇ, ଇଂରେଜ ବିରୁଦ୍ଧେ ଚାଲିଥିଲେ କଲମ। ନଥିଲା ଭୟ ତାଙ୍କରି, ଧରି ଦେଶ ପ୍ରେମ ଡୋରି, କରିଲେ ସୃଷ୍ଟି ସମ୍ଭାର ଚୁମ୍ବକ ସମ। କରିନେଲା ଯାକର୍ଷଣ କୋଟି କୋଟି ଜନଙ୍କର ହୃଦୟ ମନ। ବ୍ୟଙ୍ଗ କାରୁଣ ବିରହ ହାସ୍ୟ ବୀର ରସମୟ, ଶବ୍ଦ ସଂଯୋଜନା ରମ୍ୟ କରି ପ୍ରୟୋଗ। ଆଶୁ କବି ଭଳି କେହି ସମକକ୍ଷ ହୋଇ ନାହିଁ, ଯାହାଙ୍କ ସାହିତ୍ୟ ଛୁଏଁ ସକଳ ଦିଗ। ତାଙ୍କୁ ଧନ୍ୟ ଧନ୍ୟ କହିବା, ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ବାଢ଼ିବା। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମର ଏହି ଶ୍ରଦ୍ଧାଞ୍ଜଳି, ସେ ଆମକୁ ଆଶୀଷ ପ୍ରଦାନ କରିବେ।
ଆମେ ସେଇ କବିତା କ୍ଷେତ୍ରରେ କିଭଳି ସାହିତ୍ୟ ଜଗତରେ ଉନ୍ନତି କରିବା ସେ ଆମକୁ ଆଶୀର୍ବାଦ ଦେବ।